ଖାସି ମାଂସ ଝୋଳ। ଖାସି ମାଂସ ଝୋଳର ରେସିପି ମୁଁ ପ୍ରଥମେ ଗୋଟେ ମସଲା ରେଡ଼ି କରିନେବା। ଆପଣ ଚାହିଁଲେ 40ରୁ 45 ରସୁଣ କୋଳା ବି ନେଇପାରିବେ। ରସୁଣର କ୍ୱାଣ୍ଟିଟିକୁ ଟିକେ ଅଧିକା ରଖିବେ। ପିଆଜ ଆଉ ଏବେ ଏଥିରେ ଦେଇଦେବା, କାଢ଼ି ନେଇଛି, ତ ଏଟାକୁ ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଏଥିରେ ଦେଇଦେବା 2 ବଡ଼ ଚାମଚ ଚାମଚ ଗୋଟା ଜିରା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣିକୁ ଭଲସେ ଗ୍ରାଇଣ୍ଡ କରିନେବା। ମସଲାକୁ ଏଇଠି ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆଉ ଏଇଠି ଆମର ସିକ୍ରେଟ୍ ମସଲା ଗରମ କରିକି ସେଥିରେ ଦେଇଦେବା ତିନି ପାଣି। ଏଥିରେ ଦେଇଦେବା ଅଧା ଚାମଚ ଜିରା ପତ୍ର। ଏବେ ଏଥିରେ ଦେଇଦେବା, ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି। ପିଆଜକୁ ଆମେ ହାଲକା ଦେଖନ୍ତୁ, ନହେଲେ ତ ପିଆଜ ପୋଡ଼ି ଯାଇଥାଏ। ଏବେ ଆମେ ଏଥିରେ ଦେଇଦେବା ବାଟିକି ରଖିଥିବା ମସଲା ଦେଇପାରିବେ। ଏବେ ଆମେ ମସଲାକୁ କଷି ନେବା, ଯେଉଁଟାକି ସବୁଠୁ ଯାଇଛି। ଆଉ ଏଇଠି ଆଉ ତା ସହିତ ଏଇଟା ଜମା ବି ଏସବୁକୁ ଭଲସେ ଟିକେ ମିକ୍ସ, ବହୁତ ଭଲସେ କଷାଇ ପାରିବ। ତ ଏଇଟାକୁ ଆମେ କେମିତି କରିବା ଦେଖନ୍ତୁ। ଲୋ କରିବେନି କିମ୍ବା ପୁରା ହାଇରେ ବି ରଖିବେନି, ହାଲକା ଟିକେ ହାଇରୁ କମ୍ ରଖିବେ, ମାନେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖନ୍ତୁ। କେମିତି ତେଲ ବି ଛାଡ଼ିଦେଲାଣି। ତ ଏବେ ଆମେ ଏଥିରେ ଦେଇଦେବା, କଲର୍ ଦେଖିକି ଜାଣିପାରୁ, ଛାଡ଼ି ଦେଉଛି। ଏବେ ଆମେ ଏଥିରେ ଦେଇଦେବା ମଟନ୍। ଏଇଠି ମୁଁ ନେଇଯାଇଛି 500 ଗ୍ରାମ ମଟନ୍। ଏଥିରେ ଚର୍ବି ପରେ ଆଡ଼୍ କରିବି ଗୋଟେ ହେଲେ କ'ଣ ହେବ, ମଟନ୍ ପିସେସ୍ ଅଛି ସେଇଟା ତଳେ ଲାଗିବନି ଆଉ ମଟନ୍ ଧୀରେ ଧୀରେ ନିଜ ପାଣି ଛାଡ଼ିକି ସେଇ ପାଣିରେ ହିଁ ସିଝିବ। ମିକ୍ସ କରିବା ତ ସେଇଟା ତଳେ ଯଦି ସେ ପାଣି ଛାଡ଼ୁଛି, ତାମାନେ ଏବେ ଆମେ ଏଥିରେ ଦେଇଦେବା ଗୋଟେ କରିବା ଚର୍ବି। ଚର୍ବିକୁ ଏଥିରେ ଦେଇସାରିବା ପରେ ଏଟାକୁ ଆପଣ ମିକ୍ସ କରିବେନି, କେବଳ ବୁଲିକି ଆମେ ଚେକ୍ କରିନେବା। କ୍ୱାଲିଟି ଉପରେ ଡିପେଣ୍ଡ କରେ। ଗୋଟେ ଚାମଚ ମଟନ୍ ମସଲା। ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏଇଠି ଆମର ଗରମା ଗରମ ଖାସି ମାଂସ ଝୋଳ ରେଡ଼ି ହେଇଯାଏ। ଟେଷ୍ଟି ଖାସି ମାଂସ ଝୋଳ ତିଆରି।